ଭରସା ତ ଆମକୁ କରିବା ପାଇଁ ପଡ଼ିବ ନିଜ ପୋଲିସଙ୍କ ଉପରେ, ଯେହେତୁ ଓଡ଼ିଶା ପୋଲିସ, ଭରସା ତ କରିବା ପାଇଁ ପଡ଼ିବ। ସେମାନେ କ'ଣ ଇନଭେଷ୍ଟିଗେସନ୍ କରୁଛନ୍ତି, ତାପରେ ତ ଏସ୍ପି କାଲି ସେକେଣ୍ଡ ଟାଇମ୍ ବି ତାଙ୍କର ଷ୍ଟେଟମେଣ୍ଟରେ କହିଲେ କି ଏଟା ପ୍ରିଲିମିନାରି ସେମାନେ ଇନଭେଷ୍ଟିଗେସନ୍ କଲେ, ଏବଂ ସେଥିରୁ ସେ ଭାବିଲେ ଯେ ହତ୍ୟାକାଣ୍ଡରେ ନାହାନ୍ତି ବୋଲି। ହଁ, ହତ୍ୟାକାଣ୍ଡରେ ମେ ବି ନଥାଇ ପାରନ୍ତି, କିନ୍ତୁ ଦୁଇ ଜଣ ଲୋକ ଅଛନ୍ତି, ଜଣେ ପଡ଼ିଗଲା ଆଉ ଜଣେ ତାକୁ ଯାହା ବି କଲା, ତାର ଯାହା ବି କଲା, ଫାଇନାଲି ସେ ପେସେଣ୍ଟ ମରିଗଲା। ତ ଏଇଟା ସବୁ କରିବା ପାଇଁ ଯେଉଁମାନଙ୍କର ହାତ ଅଛି ସେମାନେ ବି ଦୋଷୀ। ନା ଆପଣ ତ ମୁଁ ଭାବୁଛନ୍ତି ମୁଁ କହୁନି ଯେ ସେମାନେ ହତ୍ୟା କରିଛନ୍ତି ବୋଲି, କିନ୍ତୁ ହତ୍ୟାକୁ କରିବା ପାଇଁ ତାକୁ ସପୋର୍ଟ କରିଛନ୍ତି। ନହେଲେ କାହିଁକି ଆମ୍ବୁଲାନ୍ସ ଅଟକିଲା ସେଦିନ, କାହିଁକି ଏତେ ସବୁ ଲେଟ୍ ହେଲା, କାହିଁକି ତା ଗାର୍ଡିଆନ୍ଙ୍କୁ ପଚରା ଗଲାନି, କାହିଁକି ସେଟା କଟକକୁ ଆସିଲା, ଏସ୍ସିବି କାହିଁକି ଆସିଲା, କାହିଁକି ସେଠିକି ଗଲାନି, ଆମକୁ ପଚାରିଥାନ୍ତେ, ଆମେ ଯାହା କହିଥାନ୍ତୁ ସେଇ ହିସାବରେ ହେଇଥାନ୍ତା, ସିଏ କିଏ କହିବା ପାଇଁ? ସେଇ କଥା ଆମେ ପଚାରିବା ପାଇଁ ଚାହୁଁଛୁ। ଆପଣ ପୋଲିସକୁ ବହୁତ କିଛି ତଥ୍ୟ ଦେଇଛନ୍ତି ଏବଂ ସେଇ ତଥ୍ୟ ଆଧାରରେ 13 ଦିନ ବିତି ଗଲାଣି, ଏପର୍ଯ୍ୟନ୍ତ କାହାକୁ ଗିରଫ କରାଯାଇନି। ପୋଲିସ ତଦନ୍ତ ପରେ ଆପଣ ସନ୍ତୁଷ୍ଟ ଅଛନ୍ତି କି? ନାଇଁ, ବର୍ତ୍ତମାନ ସୁଦ୍ଧା ତ ଆମେ ସନ୍ତୁଷ୍ଟ ନୁହଁ। ଆଜି ଆସି 13 ଦିନ ହେଲା, ଆମର ବର୍ତ୍ତମାନ ସୁଦ୍ଧା କି ସେମାନେ ଯିଏ ମାନେ ଜଣେ ପଡ଼ିଗଲା ଜଣେ ଥିଲା, ସିଏ କହୁଛି ମୁଁ କିଛି ଜାଣିନି, ଏଟା ମାନେ ଜଣେ କେମିତି ବିଶ୍ୱାସ କେମିତି କରିବ? ଜଣେ ନର୍ମାଲ ଲୋକ ଏସବୁ ଜିନିଷକୁ ବିଶ୍ୱାସ କରିପାରିବନି, ସମ୍ଭବ ନୁହଁ। ଦେଖନ୍ତୁ, ଏସ୍ପି ଜଣେ ଉପରିସ୍ଥ ଅଧିକାରୀ, କିନ୍ତୁ ସେ ତାଙ୍କର ମତ ବଦଳାଇବା 24 ଘଣ୍ଟା ଭିତରେ ଭାବୁଛନ୍ତି କାହା ଚାପରେ ମତ ବଦଳୁଛନ୍ତି, ପୁଣି କେଉଁଠି ନା କେଉଁଠି ଗୋଟେ ଚାପ ସୃଷ୍ଟି ହେଉଛି ବିଦ୍ୟା ଭାରତୀ ଏବଂ ଡିଏଫ୍ଙ୍କୁ ବଞ୍ଚିବା ପାଇଁ। ହେଇପାରେ ମେବି, ତ ସେଟା ତ ଆମେ ଜାଣିନୁ, କିନ୍ତୁ ଆମେ ମୋ ଭାଇର ଆମ ପରିବାରର ଯେଉଁ କ୍ଷତି ହେଇଛି, ତ ତାକୁ ଯିଏ କରିଛି ଆମେ ତାକୁ ଦଣ୍ଡ ତାକୁ ଦବା ପର୍ଯ୍ୟନ୍ତ ଆମେ ନିଜେ ଲାଗିବୁ। ଆପଣ ଯେତିକି ତଥ୍ୟ ତଦନ୍ତକାରୀ ଟିମ୍କୁ ଦେଇଛନ୍ତି ସେ ତଥ୍ୟ କ'ଣ ସଫିସିଏଣ୍ଟ ନୁହେଁ ବିଦ୍ୟା ଭାରତୀକୁ ଗିରଫ କରିବା ପାଇଁ? ନିଶ୍ଚିତ ଭାବେ ସଫିସିଏଣ୍ଟ, କାହିଁକି ସଫିସିଏଣ୍ଟ ନୁହଁ? ଦୁଇ ଜଣ ଲୋକ ଥିଲେ, ପ୍ରଥମରୁ ତ ସେମାନେ ଛାଡ଼ି ଦେଇଛନ୍ତି, ପ୍ରଥମରୁ ଇନଭେଷ୍ଟିଗେସନ୍ ପ୍ରପର୍ ଲାଇନ୍ରେ ହେଇନାହିଁ। ଦୁଇ ଜଣ ଲୋକ ଅଛନ୍ତି, ଜଣେ ପୋଡ଼ିକି ମରିଯାଉଛି, ଆଉ ଜଣେ କହୁଛି ମୁଁ କିଛି ଜାଣିନି, ମୁଁ ଆସିକି ଦେଖିଲା ବେଳକୁ ସେ ପୋଡ଼ୁଛନ୍ତି, ପସିବୁଲ କି? ଗୋଟିଏ 2 ହାତର ରୁମ୍ ଭିତରେ ଜଣେ ପୋଡ଼ି ଯାଉଛି ଆଉ ଜଣେ କହୁଛି ମୁଁ ରୁଟି ବାଢ଼ୁଛି, ରୁଟି ବାଢ଼ିବା ପାଇଁ କେତେ ସମୟ ଲାଗିବ ଜଣକୁ? ରୁଟି କ'ଣ ବଢ଼ାଯାଏ ୟା ଦେହରେ? ଖେଳୁଥିଲେ ଗଲେ ରୁଟି ବାଢ଼ିଲେ ଆସିକି ଦେଖିଲା ବେଳକୁ ପୋଡ଼ିଗଲେ, ଏଟା ମାନେ କେମିତି, ଏଟା ମାନେ କେମିତି ଓଡ଼ିଶା ଲୋକ ଭାରତ ଲୋକ କେମିତି ସମସ୍ତେ ଏହାକୁ ବିଶ୍ୱାସ ବି କରୁଛନ୍ତି, ଏଟା ମାନେ ମୁଁ ବି ନିଜେ ବୁଝିପାରୁନି, କିଏ ଏଟାକୁ ବିଶ୍ୱାସ କରିବ ଏ ଜିନିଷକୁ? ତ ଏଇଟା ନିଶ୍ଚିତ ଭାବେ ସିଏ ହିଁ ଦାୟୀ, ଆଉ ସେ କଥା ଲୁଚଉଛି, ତାର ପଲିଗ୍ରାଫ ଟେଷ୍ଟ କରାଯାଉ, ସିଏ ରିମାଣ୍ଡରେ ତାକୁ ନିଆଯାଉ, ତାକୁ ପଚରା ପଚରି ଭଲକି କରାଯାଉ, ଉଇଥ ଯାହା ବି 3rd ଡିଗ୍ରୀ ହଉ କି ଯେମିତି ହଉ ତାକୁ କଥା ଆଦାୟ କରାଯାଉ, ସେ ନିଶ୍ଚିତ ଭାବେ ସତ୍ୟ କହିବ, ସେ ହିଁ ସବୁ ଜାଣିଛି। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ କି ତାକୁ ମାନେ ମାରିଦେବା ପାଇଁ, ଯେହେତୁ ତାର ଡାଇଂ ଡିକ୍ଲାରେସନ୍ ନେଇଯାଇଛନ୍ତି, ତାପରେ ତାକୁ ଆଉ ମେଡିକାଲ ନେଇନାହାନ୍ତି, ବାଟରେ ଯେମିତି ହେଲେ ଚେଷ୍ଟା କରୁଛନ୍ତି ସେ ଯେମିତି ମରିଯାଉ, ବଞ୍ଚିଲେ ସିନା ସେ କାହାକୁ କହିବ କେମିତି ମରାଗଲା ତାକୁ, ସେଥିପାଇଁ ତାକୁ ମାରି ଦିଆ ହେଇଛି। ଏଇଟା ସମସ୍ତଙ୍କର ପ୍ରି ପ୍ଲାନ୍, ଆମେ ଏବେ ବି କହୁଛୁ, ଆଗରୁ ବି କହୁଥିଲୁ, ଏବଂ ଆମେ କହିବୁ ବି ମଧ୍ୟ। ଦେଖନ୍ତୁ, ଦିନ ଗଡି ଗଡି ଯିବା ସହିତ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଆଜି ଯାହା ଆପଣ ପରିବାର ଲୋକଙ୍କ ହାତରେ ଲାଗିଛି, ଯେଉଁ ବିଦ୍ୟା ଭାରତୀଙ୍କର ନୋଟ୍ରେ ଲେଖାଯାଇଛି ଯେଉଁ ତଥ୍ୟ, ଆପଣ ଜଣେ ପ୍ରଫେସର, ପ୍ରଫେସର ହିସାବରେ ଜଣେ ପଢ଼ିବା ନୋଟ୍ରେ ଏସବୁ ଲେଖିବା କ'ଣ ହେଇଥାଏ ଭାବୁଛନ୍ତି? ଦେଖନ୍ତୁ, ଏଇଟା ଗୋଟେ ମାନେ ନର୍ମାଲ ଜିନିଷ ଯେ ଜଣଙ୍କର ମାଇଣ୍ଡରେ ଯଦି କିଛି ଅଲଗା ଜିନିଷ ଚାଲୁଥାଏ, ସିଏ ତାକୁ ଯେଉଁଠି ପାଇଁ ସେଠି କାନ୍ଥରେ ବି ଲେଖିଦେବ, କାଗଜରେ ବି ଲେଖିଦେବ, ବହିରେ ବି ଲେଖିଦେବ, କିଛି ଅସୁବିଧା ନାହିଁ। ତ ଏଇଠୁ ଜଣାପଡ଼ୁଛି ଯେ ସେ ପାଠ ପ୍ରତି ତାର କୌଣସି ଇଣ୍ଟରେଷ୍ଟ ନଥିଲା, ତାର ଏଇସବୁରେ ଇଣ୍ଟରେଷ୍ଟ ଥିଲା। ଆମେ ମୂଳରୁ ବି ସେ କଥା କହିଛୁ ଯେ ତାର ମାନେ ମୂଳରୁ କାହା ସହିତ ସମ୍ପର୍କ ଥିଲା, ତାର ଚରିତ୍ର ବିଷୟରେ ଆମେ କହିଛୁ ଆଗରୁ। ଆମ ପରିବାର ବି ଆଗରୁ ବି କହିଛି ଯେ ପୁଅ ଝିଅ ଭିତରେ ମାନେ ଆମ ସାନ ଭାଇ ଆଉ ତାର ସ୍ତ୍ରୀ ଭିତରେ କୌଣସି ସମ୍ପର୍କ ନଥିଲା, ସେଟା ବି କହିଲୁ, ଲାଷ୍ଟ ଏଗ୍ରିମେଣ୍ଟ ବି ବାହାରିଲା। ତା ସହିତ ତାର ମାନେ ଏବେ ବି ଯେଉଁ ଚିଠି ଗୁଡ଼ା ବାହାରୁଛି, ସେ ଚିଠିରୁ ପ୍ରୁଫ୍ କରୁଛି ଯେ ତାଙ୍କ ଭିତରେ କୌଣସି ସମ୍ପର୍କ ନଥିଲା। ତ ତେଣୁ ଯେଉଁଟାକି ସଫିସିଏଣ୍ଟ ଜଣକୁ ଆଇଦର ମାରିବା ପାଇଁ, ଅର୍ ଜଣକୁ ମାନେ ଇମୋସନାଲି ବ୍ଲାକମେଲ୍ କରିକି, ଅର୍ ତାକୁ ଟର୍ଚର୍ କରିକି, ମେଣ୍ଟାଲି ହାରାସ୍ କରିକି ତାକୁ ମାନେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିବା ପାଇଁ। ତ ଏଇ ସବୁ ସବୁ ଗୁଡ଼ାକ କାରଣ ମାନେ ମାନେ ଆପଣଙ୍କର ଏଇଟା ହେଉଛି କଲ୍ପିଟ ଆଉ ମାନେ ଦୋଷୀ, ଆଉ ସବୁ ଗୁଡ଼ାକୁ ମାନେ ଦଣ୍ଡ ବିଧାନ କରିହେବ, କାହିଁକି ନା ସିଏ ହିଁ ମାରିବା ପାଇଁ ଯିଏ ଉସ୍କେଇଛି ସିଏ ବି ଦାୟୀ।